ଗାଁରୁ ସହର ସବୁଠି ନିଆଁ ଜଳୁଛି। ସେଇ ଗୋଟିଏ କଥା, ମମିତା ମେହେରକୁ କେବେ ନ୍ୟାୟ ମିଳିବ? ଗତକାଲି ଯେତେବେଳେ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇ ସମସ୍ତଙ୍କର ସେଇ ଗୋଟିଏ କଥା, କେବେ ମମିତାଙ୍କୁ ନ୍ୟାୟ ମିଳିବ? କେବଳ ଯେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଦେଲେ ହେବ ନାହିଁ, ଗୋଟିଏ କଥା ଯେତେବେଳେ ସରକାର କହୁଛନ୍ତି, ରାଜ୍ୟ ସରକାର କହି ଆସୁଛି ବାରମ୍ବାର କି ମାଙ୍କୁ ସମ୍ମାନ, ମାଉସୀଙ୍କୁ ସମ୍ମାନ, ଭଉଣୀଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ଏ ଯେଉଁ ନାରାବାଜି ଦେଉଛି, ଯେଉଁ ସ୍ଲୋଗାନ ଦେଉଛି, ତାହା କେତେ ପୂରଣ ହୋଇଛି? ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି କଳାହାଣ୍ଡିର, ଯେଉଁମାନେ ସିଧାସଳଖ ଭାବରେ ସରକାରକୁ ସେମାନେ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, ଏବଂ ଅନେକ ଦିନ ଧରିକି ବୁଦ୍ଧିଜୀବୀମାନେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଲି ଅନେକ ଜାଗାରେ ଫ୍ଲାକାର୍ଡ଼ ଦେଖାଯାଇଛି, ବିରୋଧୀଙ୍କ କଥା କୁହନ୍ତୁ, ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନେକ ଜାଗାରେ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି ନେତା ମନ୍ତ୍ରୀଙ୍କୁ, କିନ୍ତୁ ସାଧାରଣ ଜନତା ହିସାବରେ ସେମାନେ କ'ଣ ଚାହୁଁଛନ୍ତି? ସାର୍, ଗୋଟେ ସାଧାରଣ ଜନତା ହିସାବରେ ଆମେ ଅନେକ ରାଜନୈତିକ ଦଳର କଥା ଦେଖୁଛେ, ଅନେକ ରାଜନୀତିକରଣ ମଧ୍ୟ କରାଯାଉଥିବାର ସାଧାରଣ ଲୋକେ କହୁଛନ୍ତି, ଗୋଟେ ସାଧାରଣ ଲୋକ ହିସାବରେ ଏ ଯେଉଁ ମମିତା ହତ୍ୟାକାଣ୍ଡ ଘଟଣାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ମମିତା ହତ୍ୟାକାଣ୍ଡ ତ ଗୋଟିଏ ମାତ୍ର ଆମ କଳାହାଣ୍ଡି ଘଟିଛି, ଅନ୍ୟାନ୍ୟ ଜାଗାରେ ଏଭଳିଆ ହେଇଛି, ଅତୀତ ରହିଛି, ଏବଂ ସରକାରଙ୍କ ଯାହା ଆଭିମୁଖ୍ୟ, ନିଜକୁ ଏବଂ ନିଜ ଦଳକୁ ବଞ୍ଚାଇବା ପାଇଁ ସବୁବେଳେ ସରକାର ଚେଷ୍ଟା କରୁଛନ୍ତି, ଏବଂ ଯେହେତୁ ସବୁବେଳେ ସରକାର ଦୀର୍ଘ 20 ବର୍ଷ ହେଲା ନିରଙ୍କୁଶ ଭାବରେ କ୍ଷମତାରେ ବସିଛନ୍ତି, ସରକାରଙ୍କର ଅହଂଭାବ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ନିଜର କୌଣସି ବୁଦ୍ଧିବୃତ୍ତି ବା ଖଟାଉନାହାନ୍ତି, ସେ କେବଳ ଜଣେ ପ୍ରଶାସନିକ ଅଧିକାରୀଙ୍କର ଡିସିସନ ଉପରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଛାଡ଼ି ଦେଇଛନ୍ତି। ଆଉ ଗୋଟେ ପ୍ରଶ୍ନ ଆସୁଛି ଏଠି, ଆପଣ ଯେଉଁ ଜିନିଷ କହିଲେ, ଏହା ସହିତ ଆଉ ଗୋଟେ କଥା ଆସୁଛି, ଯେ ମମିତା ମର୍ଡର ମିଷ୍ଟ୍ରିରେ ଯେଉଁ ରହିଛନ୍ତି ଏଠାକାର ମନ୍ତ୍ରୀଙ୍କର କଥା କୁହନ୍ତୁ, ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିବାର କଥା କହୁଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆସୁଛି, କେହି ତାଙ୍କୁ ଦୋଷୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କହିନାହାନ୍ତି, ଅଭିଯୋଗ ଆସୁଛି, ତ ଆପଣଙ୍କୁ ଲାଗୁଛି କି ଯାହା ଉପରେ ଅଭିଯୋଗ ଆସୁଛି ସିଏ ତଦନ୍ତ ପରିସରଭୁକ୍ତ ହେବା ଦରକାର କି? ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବା କଥା, କାହିଁକିନା ଏଇଟାକୁ ଗୋଟେ କନ୍ସ୍ପିରେସନ୍, ଏବଂ କନ୍ସ୍ପିରେସନ୍ ଆଙ୍ଗଲରୁ ବିଚାର କରାଯିବା କଥା, ପ୍ରଥମରୁ କରାଯିବା କଥା, ଏଇଟା ବହୁତ ଲେଟ୍ ହୋଇସାରିଲାଣି। କାରଣ ଯେଉଁ ଗ୍ୟାପ୍ ସୃଷ୍ଟି ହେଲା ଆସିବା ଭିତରେ, ସାମ୍ନାକୁ ଆସିବା ଭିତରେ, ତା ଭିତରେ ସବୁ ପ୍ରମାଣ ତଥ୍ୟକୁ ନଷ୍ଟ କରି ଦିଆଯାଇଛି, ଯାହାଫଳରେ କି ଏହି କେସ୍ଟି ଆଉ ପ୍ରମାଣିତ ହୋଇପାରିବ ନାହିଁ, କିମ୍ବା ଗୋବିନ୍ଦ ସାହୁ ଅନ୍ୟ କାହାର ନାଁ ନେବା ପାଇଁ, ସମ୍ପୃକ୍ତି ବିଷୟରେ ନେବା ପାଇଁ ପ୍ରସ୍ତୁତ ହେବନି, ବା କୋର୍ଟରେ ବା ପୋଲିସ ଆଗରେ କେବେ ବି କହିବ ନାହିଁ, କାହିଁକିନା ତାକୁ କ୍ଲିନ୍ ଚିଟ୍ ମିଳିଗଲା, ତା'ର କିଛି ହେବ ନାହିଁ, ସେ ଅନରେବଲ୍ ଏକ୍ୟୁଟେଡ଼୍ ହୋଇକରି ବାହାରି ଆସିବ। ଏଇ ଯୋଜନା କରାଯାଇଛି, ଯଦି ସେ ପନିସମେଣ୍ଟ ପାଏ, ଯଦି ମନ୍ତ୍ରୀ ଯଦି ରିଜାଇନ୍ କରନ୍ତି, ତାହେଲେ ସରକାରଙ୍କ ବଦନାମ ହୋଇଯିବ, ଏଇ ଭୟ ମଧ୍ୟ ଅଛି। ଏଣୁ ମୁଁ ଭାବୁଛି ଯେ ଏଇ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏଥିରେ ଅହଂ ଭାବରେ ଚାଲିଛି, ଏବଂ କାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବ୍ୟବହାର କଲେ ଏବଂ ଯେଉଁ ତାଳି ମାରିଲେ ଶୁଣିକରି, ବକ୍ତବ୍ୟ ଶୁଣିକରି, ସେଇଥିରୁ ମୋର ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, କାହିଁକି ସେ ଚାହୁଁଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ, ସେ ନ ବଞ୍ଚିଲେ ତାଙ୍କର ମନ୍ତ୍ରିମଣ୍ଡଳର ଅସୁବିଧା ହେବ, ତାଙ୍କ ସରକାରର ମଧ୍ୟ ଅସୁବିଧା ହେବ, ଏବଂ ଜଣାପଡ଼ିବ ଗୋଟେ ପ୍ରକାର ଯେ ହଁ ସମ୍ପୃକ୍ତି ରହିଛି, ଏଣୁ ସେ ଏଭଳିଆ କହୁଛନ୍ତି। ଏଣୁ ସେ ଆଉ ରିଜାଇନ୍ କରାଇବା ପାଇଁ କେବେ ବି ଚାହିଁବେନି, ବରଖାସ୍ତ କରିବା ପାଇଁ କେବେ ଚାହିଁବେନି, ବରଂ ମୁଁ କହୁଛି ସେ ନୈତିକତା ଦୃଷ୍ଟିରୁ ଯଦି ନବୀନ ବାବୁ ପ୍ରକୃତରେ ବିଜୁ ବାବୁଙ୍କର ପୁଅ ଏବଂ ତାଙ୍କର ଆଦର୍ଶ ଅନୁପ୍ରାଣିତ, ତାହେଲେ ତୁରନ୍ତ ଗାଦି ଛାଡ଼ିଦେବା ଉଚିତ, ଯେମିତି ଜାନକୀ ବାବୁ ଛାଡ଼ି ଦେଇଥିଲେ। ସାର୍, ଯେମିତି କହୁଥିଲେ କି ତଦନ୍ତ ଗୁଡ଼ିକ ଯେଉଁ ହେବା କଥା ତାହା ବାଟବଣା ହୋଇସାରିଛି, ଆଉ ଯାହା ଯେଉଁ ରହିଛି ସୁରାଗ ଗୁଡ଼ିକୁ ନଷ୍ଟ କରିଦିଆଯାଇଛି, ଆପଣଙ୍କୁ କିଏ ଲାଗୁଛି ସୁରାଗ ସବୁ କିଏ ନଷ୍ଟ କରିଥିବ ବୋଲି ସାଧାରଣ ଜନତା ହିସାବରେ କ'ଣ କହିବେ? ବାସ୍ତବିକ ମମିତା ଯେଉଁ ବ୍ରୁଟାଲ ମର୍ଡ଼ର ହେଲା, ମୁଁ ତ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ଚ୍ୟାନେଲ ଦୁଇଟା ଆସିଲା, ଅର୍ଗସ୍ ଆଉ ଗୋଟେ ଚ୍ୟାନେଲ ଆସିଲା, ଯିଏକି ଲୋକଲୋଚନକୁ ଆଣିବା ପାଇଁ ଫେସବୁକ୍ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ସେ ଲୋକଙ୍କ ପାଖକୁ ଆସିଲା, ଲୋକ ଦେଖିପାରିଲେ ଯେ ଗୋଟିଏ ନାରୀ ଶକ୍ତିକୁ କେଉଁ ପ୍ରକାର ଭାବରେ ମର୍ଡ଼ର କରାଗଲା। ଆର ପରଦିନ ହିଁ ଦିବ୍ୟଶଙ୍କର ବାବୁ ନିଜ ଇସ୍ତଫା ନୈତିକ ଦୃଷ୍ଟିରୁ ଦେଇଦେବା କଥା, କାରଣ ତାଙ୍କ ନାଁ ଉଙ୍କି ଯାଉଛି, ଯେତେବେଳେ ସେ ଫଙ୍କସନରେ ଥିଲେ କହୁଛନ୍ତି କି ତମେ ମୋତେ ଦୋଷୀ ସାବ୍ୟସ୍ତ କରିଦିଅ, ମୁଁ ଗାଦି ଛାଡ଼ିଦେବି, ମୁଁ ତମେ ଯାହା କହିବ ସାଧାରଣ ଜନତା ମୁଁ ସେଇଆ କରିବି, ସେ ପ୍ରେସ୍ ବିବୃତ୍ତିରେ ସିଧାସଳଖ କହିଛନ୍ତି। ଦେଖନ୍ତୁ, ମୁଁ ପ୍ରଶ୍ନ କରିବି ଆପଣଙ୍କୁ, ଯେଉଁ ଦିବ୍ୟଶଙ୍କର ବାବୁ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ସେ କ'ଣ ନେତା ହିସାବରେ ଦେଉଛନ୍ତି, ଏଜ୍ ଏ ଆକ୍ଟର ହିସାବରେ ଦେଉଛନ୍ତି? ଆମେ କିଏ? ଆମେ ପୋଲିସ ନା ଆପଣ ପୋଲିସ ଯେ ଆମେ ସବୁତ ଦେବୁ? ଆରେ ମୁଁ ସବୁତ ଦେଉଛି ଯାହା ଗଣମାଧ୍ୟମରେ ଦେଖା ଚାଲିଥିଲା, ସେ ଗୋଟିଏ ହେଉଛନ୍ତି ଗେଷ୍ଟ କୋଡ଼ିନେଟର, ଆଇନ ମନ୍ତ୍ରୀ ଯେତେବେଳେ ପ୍ରତାପ ଜେନା ଫଙ୍କସନକୁ ଆସିଥିଲେ, ଫଙ୍କସନରେ ମାଇକ୍ ମାଧ୍ୟମରେ କହିଲେ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହ ବିଭାଗ ଶକ୍ତି ବିଭାଗର ମନ୍ତ୍ରୀ, ମୋତେ ଆମନ୍ତ୍ରଣ କଲେ। ଆରେ ଗୋଟେ ଗୃହ ବିଭାଗର ମନ୍ତ୍ରୀ ତୁମେ ଆମନ୍ତ୍ରଣ କରିବ ଆଉ ଗୋଟେ ମନ୍ତ୍ରୀକୁ, ତାହେଲେ ତୁମେ ସେ ସନ୍ସାଇନ୍ କଲେଜର ଷ୍ଟାଫ୍ ନୁହଁ କି?
आज प्रश्नवाची सृष्टि हो नेता मैंने गृहमंत्री को विरोध करुँचे विरोध कहीं नायक नहीं करना जे दिव्यशंकर मिश्र इज द गेस्ट कोऑर्डिनेटर ऑफ सनशाइन कॉलेज से अधिकार किए दे आज आपण मैंने यू आई ये जो ग्रह अच्छी ये आमर आम आपन को कहलु जो आपर स्टेटमेंट ना आसतु आम जगह को दिव्यशंकर बाबू जदि आईन मंत्री को गेस्ट भाव में डाकुं आईन मंत्री माइक मध्यम कौन आपन को कहवा कथा कि कॉलेज को डका जा बारंबार स्कूल कॉलेज को जाती भाव से भी तदंत परिसरभुक्त होगा दरकार एकदम हबार कथा जोटा कलाहांडी लोके एसएफ बीजेडी समस्त लोक जो राजरास्तार घर से सब जगार कौन जो ममितार जो ब्रुटल मर्डर ताकू तथ्य को लुचे सारापर भी आमे कम्युनिस्ट जो दल अच्छु समस्त कमरेड जो आम कौ वर्तमान ओडिशा पुलिस राज्य सरकार अंडर रे अच्छी गोटे काठ खेलना साजिश पुलिस को रास्ता देखे दी कि जो आईन बाटर जो कथा कौन से सेठी रखिदबार कथा एक सीबीआई को दबा कथा नचे ओडिशा हाइकोर्टर जज मान द्वारा एस आई टी जदि तदंत कर वर्तमान मध्य कौन समय अतिक्रम करनी सुनिश्चित भाव जो ममिता को जो ब्रुटल मर्डर करा एटी गोटे बड़ ग्रुप अच्छी एटी नेता अच्छा ठेकेदार अच्छा प्रसिद्ध व्यक्ति मैंने भी कलाहांडीर संप्रत अच्छा ता सहित ओडिशार राजनेता भी अच्छा जोटा कलाहांडीवासी देखी आउ से जो कला सिनेमाटा आसवा दिन में खुली पार कहते कला सिनेमा आसवा दिन आसवा दिन में खोल आम सीधा साल किसी महिला अच्छा सहित प्रतिक्रिया ना मैडम कौन कहे ममिता हत्याकांड हवा तापर मंत्री संप्रुक्ति आसवा पुणी मंत्री निजे विभूति रखिले कि जदि मु दोषी ताल मत दोषी जदि मोर प्रमाणित हो जाणिकेश्वरी से दुहाई दे कि कहले कि सबकि जिन छाड़ीदेवी साधारण जनता जहाँ चाहिए मुझे करी तो ये जो कहते दोषी कि नुह जहाँ पुलिस विभाग कर किंतु से वर्तमान पर्यंत जदि गृह विभाग दायित्व में रे निरपेक्ष तदंत हो पारे कि ना मैडम हो पारे जेहेतु से इस्तफा दे सारे एका ठीक तदंत हम आहेतु तर अंडर पुलिस अच्छा सबू नेता मंत्री सब जहाँ अच्छा से इस्तफा नदे पर्यंत ठीक तदंत हो पारे कहीं लगुच से इस्तफा नदे पर्यंत तदंत ठीक से पार से गृह विभाग मंत्री जेहेतु अंडर पुलिस अच्छी समस्ते अच्छा बोले जहाँ दोषक छुपेवा को चाहूँ आ सबू सबू से लिभेदे लगी चाहिए जे आम कौन इस्तफा देलापर ही ठीक तदंत हो पार नचे हो पार से आगे इस्तफा दिंतु तापर तदंत कर सर कौन कहे तो जहाँ भी जी जी देखा गत काली अनेक राजनैतिक दल अणराजनैतिक दल समस्ते राजरास्ता को ओल्लते भुवनेश्वर छु कलाहांडी पर्यंत सबू जगार फ्लैग कार्ड देखा है कि मुख्यमंत्री गस्त को विरोध करागला किंतु किसी फरक पड़ा ना जेहेतु रक्ष जिते बड़े भके साजे सेमती हुए जेहेतु गृहमंत्री पाखे गोटे पुलिस विभाग रोच गृहमंत्री निजे एक दिन जब गैप ही जीवे नीरव रे तो कौन हम से जितने सब सबुत मेटे सारापर से स्टेटमेंट दूसरे आगो तुम सबुत दि तार मुझे इस्तफा देवी तो इन प्रश्न उठू तो गृहमंत्री निजे ही इन इनवल्व अच्छा तेणुक मुझे डीजी महाशय कहबी जे आपण आईन रूर्धर जाकर जो संविधान को लेकर आप जितने एसपी होते डीजी एवं हो अनुरोध करुच्ची आपड़ से संविधान जो शपथ ग्रहण करते जो समय चाकरी पाला समय मन पक आप आईन को सम्मान देकर न्याय करूँ आठ बड़ लोक हो खसीज से नुहे आते आंदोलन कले मैं फरक पड़े ना क्षमता अच्छी पारे मीडिया भी अच्छी पारे पुलिस विभाग अच्छी सत्ता अच्छी तेणुक आगामी दिन जनता निश्चय उचित दंड देवे भोट मध्यम तेणुक आम चाहूँ डीजी महास को से निरपेक्ष तदन करूँ एस आई टी मध्यम तदन करूँ आउ जो मैंने दोषी अच्छा से आईन अनुजाई दृढ़ कार्य लगुच कि ममिता पर बर्तमान चापर अच्छी राजनैतिक दल सरकारी दल चापर हाँ अज्ञा ममिता दल बापा माँ को सब चाप पकईकर सब ये चलते
गोटे कथा समस्त मुहरे जिते दिन पर्यंत मंत्री इस्तफा देना ताहले किभली भावरे तदंत हेब एवं निरपेक्ष तदंत हो पारना कि ममिता को संपूर्ण भाव में न्याय मिल पार ना तेरे देखार रहा ये ममिता मर्डर मिस्ट्री जो पर्दा गोटे पर गोटे लगिक रही जो मंत्री ना संप्रति आसूसी से आग को कौन पदक्षेप नौ पुलिस विभाग संपूर्ण भाव में कौन काम कर कलाहांडी कैमरा पर्सन संजीव सह सतरूपा सामंतराय अर्गस न्यूज।